ଚାଲିଛେ ମାଆଙ୍କ ନବଦିନାତ୍ମକ ପୂଜା ନବରାତ୍ରି ଲାଗି ଉସତ୍ ସବୁ ଶକ୍ତିପୀଠ ପାରମ୍ପରିକ ଢୋଲ ବଜାଥି ମନ୍ଦିରମାନେ କମ୍ପୁଥିବାର ବେଲ୍କେ ଇ ନଅ ଦିନ ତକ୍ ପଶ୍ଚିମ ଓଡ଼ିଶାର ସବୁ ଶକ୍ତିପୀଠ ନେଇ ଚାଲ୍ବା ମାଆଙ୍କର ଭିନ୍ ଭିନ୍ ଯାତ୍ରା ଦେଖୁ ନିରୁପୁ ଚାଲିଛେ ମାଆଙ୍କର ନବଦିନାତ୍ମକ ପୂଜା ନବରାତ୍ରି ଲାଗି ରୁଷତ୍ ସବୁ ଶକ୍ତିପୀଠ ପାରମ୍ପରିକ ଢୋଲ ବଜାଥି ମନ୍ଦିରମାନେ କମ୍ପୁଥିବାର ବେଲ୍କେ ଇ ନଅ ଦିନ ତକ୍ ପଶ୍ଚିମ ଓଡ଼ିଶାର ସବୁ ଶକ୍ତିପୀଠନେ ଚାଲ୍ବା ମାଆଙ୍କର ଭିନ୍ ଭିନ୍ ଯାତ୍ରା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଆରାଧ୍ୟ ଦେବୀ ମାଆ ପାଟନେଶ୍ୱରୀଙ୍କର ଚାରବଏଲ ଯାତ୍ରା କାହିଁ କେତେ ଯୋଗୁଁ ଚାଲିଯାଉଛି। ଦେବୀ ବନଦୁର୍ଗା ରୂପେ ପାଖର କଡ଼ିଆ ଜଙ୍ଗଲର ତିନିଟା ସାହାଡ଼ା ଗଛ ଥିବା ଆର୍ ବରୁଆ ଦିଏ ବିଜେଇକି ସହରକେ ଆଇବା ପ୍ରଥାକେ ଝାରବଲ ଯାତ୍ରା କୁହାଯାଏସି। ଜଙ୍ଗଲ ଭିତରେ ଥିବାର ତିନିଟା ସାହାଡ଼ା ଗଛେ ପୂଜାର୍ଚ୍ଚନା ପରେ ଦେବୀ ଯନ୍ତ୍ର ଉପରେ ବରୁଆକେ ବସେଇକି ଦେବୀଙ୍କୁ ବିଜେ କରାଯାଏସି। ବରୁଆ ଧିଏ ଦେବୀ ବିଜେ କରିବା ପରେ ବରୁଆ ମୁଡ଼େ ପୁରୋହିତ ଦହନା ପତର ବାନ୍ଧିଥିସନ୍। ପରେ ପରେ ବରୁଆକେ ନିଜର ମନ୍ଦିରକେ ଅନାଯାଏସି। ତାର୍ପରେ ରାଜକମାନେ ଥିବାର ତାଙ୍କର ଭଏ ଦଶମତୀଙ୍କୁ ସାକ୍ଷାତ ପରେ ପୁରା ସହର ବୁଲିଥିସନ୍। ମା ପାଟଣେଶ୍ୱରୀ ମାଆଙ୍କର ଝାରବଇଲ ହେବା ବହୁତ ପୁରୁଣା, ବହୁତ ଆଗରୁ ଇଟା ପରମ୍ପରା ଆସିଛେ। ଆମେ ବି ଜାଣିନି ପାରୁ, ଆମର ପୈତୃକ ଲୋକ ପରମ୍ପରା ଇଟା ଝାରବଇଲ ଆଣୁଛନ୍ ଆର୍ ପୂଜା ସେବା କରୁଛନ୍। ମହାନବମୀ ଦିନେ ମାଆ ପାଟଣେଶ୍ୱରୀ ପହିଲା ଆସ୍ବେ, ତାପରେ ମାଆ ଡଙ୍ଗେଇ ଆସ୍ବେ, ଡଙ୍ଗେଇ ମାଆର୍ ପରେ ଆମର ସମଲେଶ୍ୱରୀ ମାଆ ଆସ୍ବେ। ଆରୁ ଇଟା ପରମ୍ପରା ଚାଲିଯାଇଛେ ଆର୍ ଲୋକ ବହୁତ ଦିନୁ ଆଶା କରିଥିସନ୍ ଯେ ଆମେ ପାଟଣେଶ୍ୱରୀ ମାଆଙ୍କର ବୈଲଯାତ୍ରା ଦେଖ୍ମୁ, ସମଲେଶ୍ୱରୀ ମାଆଙ୍କର ବୈଲଯାତ୍ରା ଦେଖ୍ମୁ, ଡଙ୍ଗେ ମାଆଙ୍କର ବୈଲଯାତ୍ରା ଦେଖ୍ମୁ ବୋଲି ଲୋକ ଆଶା କରିଥିସନ୍ ଆର୍ ବହୁତ ଲୋକ ଆସିଛନ୍। ଆମର ଷୋଡ଼ଶ ଦିନ ପୂଜା ଆମେ ଆରମ୍ଭ କରୁଛୁଁ, ଯେନ୍ଟାକି ମୂଳା ଅଷ୍ଟମୀରୁ ଆରମ୍ଭ କରିକିରି ଆମର ମାନେ ମାନେ ପୂର୍ଣ୍ଣମୀ ତକ୍ ଆମର ପୂଜା ଅଛି। ଆମ ମହାଅଷ୍ଟମୀ ଦିନେ ମହା ରାତିରେ ହୋମ କରିକିରି, ହୋମ କରି ସାରିଲା ପରେ ଆମର ନିଶି ପୂଜା ହେବା। ନିଶି ପୂଜା ହେଇକିରି ଆମର ଚାରିଟା ଦ୍ୱାର ଅଛେ, ପୂଜା କରିକିରି ହୋମ କରମୁ। ସେ ପାଟଣେଶ୍ୱରୀ ବି ହୋମ କରୁ, ସମଳେଶ୍ୱରୀ ହୋମ କରମୁ। ହୋମ କରିକିରି ଆମେ ସେଇଦିନ ମହାନବମୀ ଦିନ ଆମର ବଇଲ ଯାତ୍ରା ଆରମ୍ଭ ହେବା। ଅମାବାସ୍ୟା ଦିନ ଆମ ଝାରବଇଲ, ଆମର ଯେହେତୁ ମା ସମଲେଙ୍କର ଆମେ ଗାଁ ଗାଁରେ ପୂଜା କରୁଛୁଁ, ତ ଝାରବଇଲ ଆମର ଗଲା କାଲି ସମଲେଶ୍ୱରୀଙ୍କର ଆଗମନ ଥିଲା। ତାପରେ ନବମୀ ଦିନ ଆମର ତିନି ଦେବୀଙ୍କର, ପାଟଣେଶ୍ୱରୀ, ଡଙ୍ଗେଇ ଆଉ ସମଲେଶ୍ୱରୀଙ୍କର, ଆମର ଏଇଟା ଆମର ପାଟଣର ଇତିହାସରେ ଆମେ ବଏଲ ଯାତ୍ରା କହେସୁଁ ନବମୀ ଦିନ। ଆଉ ଏ ଦିନ ବହୁତ ସଂଖ୍ୟାରେ ଲୋକ ଭିଡ଼ଭାଡ଼ ହେସନ୍। ଯଦି ଏଇ ପରମ୍ପରା ଯେମିତି ମାନେ ପୁରା ଶାନ୍ତିପ୍ରିୟ ହୋଇ ଭାବରେ ସମସ୍ତଙ୍କ ସହଯୋଗରେ ଇଏ ହେବ, କାରଣ ସବୁ ଜିନିଷ ମାଆଙ୍କ ଉପରେ ନିର୍ଭର କରୁଛି। ମାଆଙ୍କର ଆଶୀର୍ବାଦ ମତେ ଲାଗୁଛି ସମସ୍ତଙ୍କ ପାଖରେ ଅଛି, କାହିଁକି ସେଇ ଆଶୀର୍ବାଦ ପାଇଁ ହିଁ ଆମେ ଏଠି ଆସି ଉପସ୍ଥିତ ରହିଲୁ। ଆଉ ମାଆଙ୍କର ଯେହେତୁ ଆଶୀର୍ବାଦ ଅଛି, ମୋତେ ଲାଗୁଛି ସୁନ୍ଦର ଭାବରେ ଏଇ ପରମ୍ପରା ଯାହା ଚାଲି ଆସିଛି ଯୁଗ ଯୁଗ ଧରିକି ଆଗକୁ ମଧ୍ୟ ଚାଲିବ। ଆଉ ସମସ୍ତଙ୍କର ସେବାୟତ, ସମସ୍ତ ଏଇଥିର ମାନେ ପାଟଣାଗଡ଼ର ଜନସାଧାରଣଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କର ସହଯୋଗରେ ଏ ସୁନ୍ଦର ଭାବରେ ଶେଷ ସମାପ୍ତ ହେବ। ସେନ୍ତା ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିନ୍ଦେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କର ଡେଙ୍ଗସର୍ଗୀ ଯାତ୍ରା ଗଲାକାଲି ସରିଛି। ବର ବେଶେ ବାବା ବୁଢ଼ା ରଜା ଯାଇକି କନ୍ୟା ବେଶେ ମା ଦ୍ୱାରସେନୀଙ୍କୁ ଆଣିଛନ୍। ରାଜା ଅରୁଣ ସିଂ ଦେଉଙ୍କୁ ତାଙ୍କର ସୈନ୍ୟ ସାମନ୍ତ ତଲୱାର ଖେଲ ସଙ୍ଗେ ମନ୍ଦିର ତକ୍ ନେବାର ପରେ ମନ୍ଦିରରୁ ଇଚ୍ ଗାଁ 9 କିଲୋମିଟର ତକ୍ ବୁଢ଼ା ରଜା ଚାଲି ଚାଲି ଯାଇଥିଲେ। ଇଚ୍ ଗାଁ ମନ୍ଦିର ପହଞ୍ଚିବା ପରେ ସିନ୍ଦେକେଲା ରାଜ ପରିବାର ମୁଖିଆ ଅରୁଣ ସିଂ ଦେଓ, ବରପିତା ଆର୍ ଇଚ୍ ଗାଁର ମାଝି କନ୍ୟା ପିତା ହିସାବେ ଝିକେ ବରପିତାଙ୍କୁ ସମର୍ପି ଦେଇଥିଲେ। ବିହା ସରିବା ପରେ ସେନୁ କାଲସି ଦେହେ ମା ଦ୍ୱାରସେନୀ ସବାର ହେଇକି ସିନ୍ଦେକେଲା ଫେରିଥିଲେ। ମା ଦ୍ୱାରସେନୀଙ୍କର ଯାତ୍ରାରେ ଯାଉଛୁଁ, ବୁଢ଼ା ରଜା ଆମର ସାଙ୍ଗେ ଯାଉଛନ୍ ଏଇଟା ଇଚ୍ ଗାଁ। ଆଉ ସେଆଡ଼ୁ ମା ଦ୍ୱାରସେନୀ ପ୍ରତ୍ୟାବର୍ତ୍ତନ କରିବେ, ବହୁତ ମଜା ଲାଗୁଛି ଆଜ୍ଞା। ବହୁତ ଲୋକ ଭିଡ଼ ହେଇଛନ୍, ହଜାର ହଜାର ସଂଖ୍ୟାରେ ଭିଡ଼ ହେଇଛନ୍। ଇ ଦଶହରାକେ ବହୁତ ଲୋକ ଅଟକି ଥିସନ୍, ବରଷ ଯାକେ ଥରେ ମା ବାହାରସନ୍ ମନ୍ଦିରରୁ ଆର୍ ଇଟା ବହୁତ ହର୍ଷ ଉଲ୍ଲାସର ସହିତ ମାନେ ପୂଜା କରାହେଉଛେ, ବହୁତ ଲୋକ ମାନୁଛନ୍ ଏଇଟାକେ। ଶୁକ୍ଲ ପ୍ରତିପଦାରେ ଡେଙ୍ଗସର୍ଗୀ ଯାତ୍ରା ହୁଏ, ବୁଢ଼ା ରାଜାଙ୍କ ମାଆଙ୍କର ଦର୍ଶନ ସହିତ ହୋଇଥାଏ। ସିନ୍ଦେକେଲାରୁ 9 କିଲୋମିଟର ଦୂର ଇଜ୍ ଗାଁକୁ ଯିବୁ। ଏଇ ଅଞ୍ଚଳର ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି।
आज आम गाँ सिंधेकेलारे माँ द्वासनी डेंगसर्गी जात्रा अनुष्ठित होचे आम गाँव रु बुढ़ा राजा इस गाँ को जाकि माँ द्वासनी को मैरेज करके आसबे आम सब सांगसाथी मिसिकी आम सब देखा लगे आमको यहाँ आम दिन गोटे वर्ष थे जेनटा को आम सब बहुत खुशी पालन करसु हजार हजार संख्यार भक्त मान आन आज इज गाँ बोले माँ दशनी के बटाबे एवं दशनी माँ आज विधिवत भाव में सिंधेकेला दशनी मंदिर के जीवे से यात्रा देखवार लगी आज आम मैंने जिते भक्त अच्छु समस्ते हजार हजार संख्यार इज गाँ आसु एवं माँ दशनी दर्शन कर प्रत वर्ष सिंधेकेलू चली चली भक्त मैंने आसुंच आम टीटलागड़ परासरा पंचायत इज गाँ को परासरा को तेणु एटा गोटे भक्त मानकर गोटे भाईचारा बांधी होउची भक्त मानक भितर गोटे भातृभाव बांधी होउची आ जेन भक्त माने माँ द्वारसनी कर आध्यात्मिक दिगरे आसी माने गोटे भाईचारा तयारी करूछन मैंने थिबा सबो श्रद्धालु मानक मो बहुत बहुत कृतज्ञता सह बहुत बहुत आपन माने समस्त को धन्यवाद दउची। दशहरा हेले भिन भिन शक्तिपीठे माँ मानकर यात्रा देखबा के मिलसी भक्त माने भिल चातक पक्षी बागिरी दिन के टाकी थिसन पाटनागढ़ सदाशिव सराफ और कंटाबांजीनु भुलेश्वर हंस का रिपोर्ट अर्गस न्यूज। जदि आपणको आम भिडियोटी भल लगा तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।